ଚଳିତ ବର୍ଷ ଶୃଙ୍ଖଳିତ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏଥିରେ ଆରକ୍ଷୀ ଅଧୀକ୍ଷକ ଡକ୍ଟର କନୱାଲ ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ବିନୟ କୁମାର ଦାସ, ସୁବାସ ଚନ୍ଦ୍ର ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ସିଡିଏମ୍ଓ ସୁଜାତା ମିଶ୍ର ଏବଂ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟତଃ କୋଭିଡ୍ କଟକଣାରେ କିଭଳି ଚଳିତ ବର୍ଷ ରଥଯାତ୍ରା ଆୟୋଜନ ଠିକ୍ରେ ହୋଇପାରିବ ଓ ସବୁ ବିଭାଗ ମଧ୍ୟରେ କିଭଳି ସମୟ ରହିବ ସେ ନେଇ ଜିଲ୍ଲାପାଳ ସମୀକ୍ଷା କରିଥିଲେ। ପୂର୍ବ ବର୍ଷ ଭଳି ଏଥର ମଧ୍ୟ ସେବାୟତମାନେ ରଥ ଟାଣିବେ, ତେବେ ବଡ଼ଦାଣ୍ଡରେ ସେବାୟତମାନେ ରଥ ଟାଣିବା ବେଳେ କିଭଳି ଅସୁବିଧା ନ ଭୋଗିବେ, ଅଧିକ ପାଣି ସିଞ୍ଚନ କରାଯିବ ସେ ନେଇ ଜିଲ୍ଲା ଅଗ୍ନିଶମ ବିଭାଗ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ବର୍ଷ ଅଳ୍ପ କପାସିଟି ଚାଙ୍ଗ ଥିବା ଗାଡ଼ି ବ୍ୟବହାର ଯୋଗୁଁ ରାସ୍ତାରେ ଜଳସିଞ୍ଚନ ଠିକ୍ରେ ହୋଇପାରିନଥିଲା, ତେଣୁ ଅନେକ ସେବାୟତଙ୍କ ଗୋଡ଼ ଗରମରେ ଫୁଟକା ହୋଇଯାଇଥିଲା। ଏଣୁ ଚଳିତ ବର୍ଷ ରଥଯାତ୍ରା ଅଧିକ ପାଣି ସିଞ୍ଚନ ନେଇ ବ୍ୟବସ୍ଥା ହୋଇଛି। ସେହିପରି ବଡ଼ଦାଣ୍ଡରେ କେଉଁ ସ୍ଥାନ ସିଲ୍ କରାଯିବ, ଗାଡ଼ି ମୋଟର ପୁରୀକୁ ପ୍ରବେଶ କିଭଳି ବନ୍ଦ ରହିବ ଏବଂ 47 ଧାରା କିଭଳି ସଠିକ୍ ଢଙ୍ଗରେ ଲାଗୁ ହୋଇପାରିବ ସେ ନେଇ ସମୀକ୍ଷା କରିଥିଲେ ଜିଲ୍ଲାପାଳ। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ଅସୁରକ୍ଷିତ କୋଠାରେ କୌଣସି ବ୍ୟକ୍ତି ଯେଭଳି ନ ରହିବେ ସେ ନେଇ ବ୍ୟବସ୍ଥା ହେବ। ତେବେ କୋଭିଡ୍ କଟକଣା ଚଳିତ ରଥଯାତ୍ରା ଆୟୋଜନ ନେଇ ପୁରୀ ଜିଲ୍ଲାପାଳ ପ୍ରଶାସନ ପୁରା ପ୍ରସ୍ତୁତ ଥିବା ଉପଜିଲ୍ଲାପାଳ କହିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଯେଉଁ ପୁରୀର ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ନୀତି ପ୍ରଣୟନ କରିଛନ୍ତି ତାକୁ କିଭଳିଆ ହେଉଛି ଫିଲ୍ଡରେ ଆମର ଠିକ୍ ଭାବରେ କରାଯାଇପାରିବ ସେଥିପାଇଁ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆଜି ଜିଲ୍ଲାପାଳ ମହୋଦୟ ହେଉଛି ଆଜି ସମସ୍ତ ମିଟିଂ ନିଆଯାଇଥିଲା। ସେଥିରେ ଯେହେତୁ ବର୍ତ୍ତମାନ କୋଭିଡ୍ ପେଣ୍ଡେମିକ୍ ସିଚୁଏସନ୍ ଚାଲିଛି, ସେଇ ପେଣ୍ଡେମିକ୍ ସିଚୁଏସନ୍ରେ କିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା କରା ଠିକ୍ ଭାବରେ ହେବ ସେଥିପାଇଁ ଯେଉଁ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ରହିଛନ୍ତି ଆମର ସମସ୍ତଙ୍କୁ କିଭଳିଆ ଆର୍ଟିପିସିଆର୍ ଟେଷ୍ଟ ହୋଇପାରିବ ଏବଂ ନିର୍ଦ୍ଧାରିତ ଟାଇମ୍ ପୂର୍ବରୁ ଯେଉଁଭଳିଆ ସିଡ୍ୟୁଲ୍ ଭିତରେ ସେସବୁ ଜିନିଷ ସରିବ, ଯେହେତୁ ଏ ବର୍ଷ ରଥ ଆମର ସେବାୟତମାନେ ଟାଣିବା ଏବଂ ଯେଉଁମାନେ ଅଫିସର ଯେଉଁ ରହିଛନ୍ତି ସେମାନଙ୍କର କିଭଳିଆ ଆର୍ଟିପିସିଆର୍ ହୋଇପାରିବ ଏବଂ ବଡ଼ଦାଣ୍ଡରେ କିଭଳିଆ ହେଉଛି ଫାୟାର୍ର ଟିମ୍ ତାଙ୍କୁ ପାଣି ଦେଇପାରିବ ସେସବୁ ଜିନିଷ ଆଜି ଠିକ୍ ଭାବରେ ଆଲୋଚନା କରାହେଲା ଏବଂ ନୀତି ନିଯାସ କଲେ ଏବଂ ସମସ୍ତେ ତାଙ୍କ ସିଡ୍ୟୁଲ୍ ଟାଇମ୍ ଭିତରେ ଯାହା ଯାହାକୁ ନିର୍ଦ୍ଧାରିତ କରାଯାଇଛି ସେମାନେ ଠିକ୍ ସମୟ ଭିତରେ କରିବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ପୁନର୍ବାର ଡିସ୍କସନ୍ କରିକି ଠିକ୍ ଭାବରେ ରଥଯାତ୍ରା କରାଯିବ। ଆପଣଙ୍କର ଯେହେତୁ ଏଥର ଭକ୍ତଶୂନ୍ୟ ରଥଯାତ୍ରା ହେବ ଏବଂ କୌଣସି ବାହାର ଲୋକକୁ ଏଠୁ ଏଲାଉ କରାଯିବ ନାହିଁ, ତେଣୁ କେଉଁ କେଉଁ ଜାଗାରେ ହେଉଛି ସିଲ୍ କରାଯିବ ଏବଂ ବଡ଼ଦାଣ୍ଡ କିଭଳିଆ କେବଳ ହେଉଛି ରଖାଯିବ, ରେଷ୍ଟ୍ରିକ୍ସନ୍ ରଖାଯିବ ଏବଂ 144 ମଧ୍ୟ ଜାରି କରାଯିବ ସେଇ ଉପରେ ହେଉଛି ଆଜି ନିର୍ଦ୍ଧାରଣ ହେଲା ଏବଂ ସବସିକ୍ୱେଣ୍ଟଲି ଆମେ ମଧ୍ୟ ବସିକରି ସବୁ ଜିନିଷ ଉପରେ ଫାଇନାଲାଇଜ୍ ଆହୁରି କରାଯିବ। ସେ ବିପଦ ସଂକୁଳ କୋଠାରେ କେହି ବସିପାରିବେ ନାହିଁ, ସେଭଳିଆ ବି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କେହି ସେଗୁଡ଼ାକ ଏଲାଉ କରାଯିବ ନାହିଁ। ତା ଉପରେ ମଧ୍ୟ ଏସ୍ଓପି ତିଆରି ଚାଲିଛି, ଆମେ ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନ୍ରେ ରହିଛୁ, ସେଗୁଡ଼ା ମଧ୍ୟ କରାଯିବ ନାହିଁ, ପାଣି ସମସ୍ୟା ନାହିଁ। ସେଥିପାଇଁ ଆଜି ଫାୟାରବାଲାଙ୍କ ସହିତ ଆମର ଦୀର୍ଘ ଆଲୋଚନା ହେଲା, ସେମାନେ ଯେହେତୁ ଗତ ବର୍ଷ ଯେଉଁ ଫାୟାର ଯେଉଁ ଗାଡ଼ି ଆସିଥିଲା ତାକୁ ଏ ବର୍ଷ ତାଙ୍କର ଯେଉଁ କେପାସିଟି ହେଉଛି 10,000 ଲିଟରର କେପାସିଟି ରହିବ ଏବଂ ସେଥିପାଇଁ ବେଶୀ କ୍ୱାଣ୍ଟିଟି ହିସାବରେ ଗାଡ଼ି ସେମାନେ ଦେବେ, ଯାହାଫଳରେ କି ଗତ ବର୍ଷ ଯେଉଁ କିଛି ସମସ୍ୟା ରହିଥିଲା ପାଦକାର ଫୁଟକାଇଥିଲା ଏ ବର୍ଷ ଯେଭଳିଆ ନହେବ ସେଥିପାଇଁ ସବୁ ପ୍ରକାର ବିଷୟ ନିଚାଳ। ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ।